ମହାମାରୀରେ ଅମ୍ଳଜାନର ଘୋର ଅଭାବ ହେତୁ ଜନସାଧାରଣ ଭବିଷ୍ୟତରେ ଯେମିତି ଅମ୍ଳଜାନର ଅଭାବ ନ ରହିବ ସେଥିପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଟିଗିରିଆ ବ୍ଲକ ଅନ୍ତର୍ଗତ ପାଞ୍ଚଗାଁ ଗ୍ରାମ ପଞ୍ଚାୟତର ନୂଆ ସଡକ ଠାରେ ଥିବା କୋଭିଡ ହସ୍ପିଟାଲରେ ବିଜୁ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କରାଗଲା। ଆସ ମିଳିମିଶି ଶପଥ ନେବା, ଗଛ ଲଗାଇବା। ଏଥିରେ ଡକ୍ଟର ବିଶ୍ୱ ବିକାଶ ରାଉତରାୟ, ଡକ୍ଟର ପ୍ରିୟଦର୍ଶନୀ ରାଉତରାୟ, ଉପସଭାପତି ରାଜେଶ କୁମାର ସାହୁ, ସାଧାରଣ ସମ୍ପାଦକ ଶକ୍ତି ପ୍ରସାଦ ସାହୁ, ସାଧାରଣ ସମ୍ପାଦକ ଦୀପୁ ସାହୁ, ଯୁବ ନେତା ଶିବ ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଟିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, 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 ସକଳ ଶକ୍ତିର ଆଧାର।